ଶ୍ରୀରାମ ନବମୀ ଅବସରରେ ପାଇକମାଲଠାରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଇକମାଲ ବ୍ଲକର ଅନେକ ରାମଭକ୍ତ ଯୋଗଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଶ୍ରୀ ଶ୍ରୀ ନୃସିଂହନାଥ ଧର୍ମଶାଳା ପାଇକମାଲଠାରୁ ବାହାରି ପାଇକମାଲ ମୁଖ୍ୟ ଛକ ଦେଇ ପାଇକମାଲ ବ୍ଲକ ଛକ ପର୍ଯ୍ୟନ୍ତ ଆସି ପୁଣି ଥରେ ଧର୍ମଶାଳାରେ ପହଞ୍ଚି ଶୋଭାଯାତ୍ରାର ସମାପ୍ତି ହୋଇଥିଲା। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁ। ଶୋଭାଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତମାନଙ୍କ ସହ ରହି ରାମ ଭକ୍ତିରେ ଲୀନ ହୋଇଥିଲେ ଟଙ୍କଧର ସାହୁ। ଶୋଭାଯାତ୍ରା ଫେରୁଥିବା ସମୟରେ ମୁଖ୍ୟ ଛକଠାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁଙ୍କୁ ଶ୍ରୀରାମ ଜନ୍ମୋତ୍ସବ ସମିତି ପାଇକମାଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।